ଅପରିତା ଷଡ଼ଙ୍ଗୀ ଷ୍ଟାଣ୍ଡିଂ ଏମ୍ପି ଯେଉଁ କହିଲେ ସେଠି ଲେଣ୍ଡୁର ଯେଉଁ ମିଟିଂରେ କହିଲେ ମୁଁ ପ୍ରଶାନ୍ତ ଜଗଦେବ ବୋଲି ଜଣେ ଭାଇ ମୋ ସହିତ ମିଶିଲେ ଆଉ ଜଗଦେବ ପ୍ରସାଦ ଜଗଦେବଙ୍କୁ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବି। ଆଜ୍ଞା କାଳୁଚନ୍ଦ୍ର ଆମେ କହୁନୁ ଟିକେଟ୍ କଥା, ଆମେ କହୁଛୁ କାଳୁଚରଣ ଖଣ୍ଡିଆତକୁ ଅସମ୍ମାନ କରାଗଲା କାହିଁକି, ତମେ ଅସମ୍ମାନ କରିବାକୁ କିଏ, ତମ ପାଇଁ ତ୍ୟାଗ କରିଥିଲେ ଲୋକ, ତମେ 90,000 ଭୋଟ୍ ପାଇଲ, 75,000 କାଳୁ ଖଣ୍ଡିଆତରେ ପାଇଥିଲେ 90,000 ଭୋଟ, ଯଦି ଖୋର୍ଦ୍ଧା ଜଟଣୀ ସଫା କରିଥାନ୍ତ ତମେ ସଫା ହେଇଥିଲେ। ଆମର ମାଧବ ସେଥିପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁକି ଆମକୁ ଧରିକି ବୁଲୁଛ, ଛାଡ଼ି ଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ଯଦି ଆପଣଙ୍କ ବଦଳରେ ସେଠି ଜଗଦେବ ଛିଡ଼ା ହୋଇଛି, ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା, ବହୁ ଖରାପ ହବ, ଭୟଙ୍କର ହବ। 256 ବୁଥରେ ସଂଗଠନ ନିଜ ପରିଶ୍ରମର ନିଜ ଜାଳ ଉପାୟ ଧନ, ଆମେ ସାଧାରଣ ଘରର ପରିବାରର ପିଲା ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି, ଆଉ ଏବଂ ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଯଦି ଆପଣଙ୍କ ଉପରେ ଆଶ୍ରା ନ କରିକି ଟିକେଟ୍ ଜଗଦେବକୁ ମିଳେ, ମୋର ଭରସା ଥିଲେ ସେ ଆଉ ଅଲଗା ଷ୍ଟେଜ୍ରେ ଏଭଳିଆ କଥା କୁହନ୍ତେ। 100% ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି, ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି ଆଉ। 100% ଟିକେଟ୍ ନେବି, ମୁଁ ଦଳ ପାଇଁ କାମ କରିଛି, 5 ବର୍ଷ ହେଲା ଝାଳବୁହା ପରିଶ୍ରମ କରିଛି, ଲୋକଙ୍କ ସହିତ ସଦା ସର୍ବଦା ରହିଆସିଛି, ଆଉ ଏ ବାବଦରେ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି କି ନିଶ୍ଚିତ ରୂପେ ଟିକେଟ୍ ପାଇଁ ମୁଁ ଦାବିଦାର, ଆଉ ଯଦି ମୋତେ ଆଗାମୀ ଦିନରେ ଟିକେଟ୍ ନ ମିଳେ ତେବେ କ'ଣ ହେବ ଆଗକୁ ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ଅର୍ଥାତ୍ ଇଏ ହେଉଛି ଖୋଲା ଚ୍ୟାଲେଞ୍ଜ ବିଜେପିକୁ, ଏବଂ ବିଜେପି ଅଫିସ୍ ଛାତିରେ ଛିଡ଼ା ହୋଇ କାଳୁ ଖଣ୍ଡାତ ରାୟଙ୍କର ଇଏ ହେଉଛି କଡ଼ା ଚେତାବନୀ ବିଜେପିକୁ, 5 ବର୍ଷ ହେଲା କାମ କରିଛି, ଟିକେଟ୍ ନେଇକି ହିଁ ରହିବି। ଆଉ ଇଏ ଅସନ୍ତୋଷ ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ସଭାରେ ବା ଏକ ମଞ୍ଚରେ ଯେତେବେଳେ କହିଥିଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବେ ପ୍ରଶାନ୍ତ ଜଗଦେବକୁ, ଆଉ ତାପରେ ଇଏ ଅସନ୍ତୋଷ ତେଜି ଥିଲା, ଏବଂ କାଳୁଚରଣଙ୍କର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କର କହିବା କଥା କି ଜଣେ ଷ୍ଟାଣ୍ଡିଂ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ ଅଧିକାର ଦେଲା, କି ସିଏ କେମିତି ନିଷ୍ପତ୍ତି ନେଇଯିବେ କି ବିଧାନସଭାକୁ କାହାକୁ ପଠାଇବେ କାହାକୁ ନାହିଁ, ତେଣୁକରି ତାଙ୍କର ଇସ୍ତଫା ମଧ୍ୟ ଏମାନେ ଦାବି କରୁଛନ୍ତି। ଏସବୁ ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା କାଳୁଚରଣଙ୍କର ଏକ ପ୍ରକାର ସଫଳ ହୋଇଥିବା ସେ କହୁଛନ୍ତି, ଆଶ୍ୱସ୍ତ ଲାଭ କରିଛନ୍ତି, ଏବଂ ତାଙ୍କୁ କୁହାଯାଇଛି କି ଆଗକୁ ନିଶ୍ଚିତ ରୂପେ ତାଙ୍କୁ ଟିକେଟ୍ ମିଳିବ, ଆଉ ଯଦି ଟିକେଟ୍ ନ ମିଳିବ ସ୍ଥିତି ଆହୁରି ସାଂଘାତିକ ହେବ। ଆମେ ଲଗାତାର ଆଲୋଚନା କରୁଛେ, ଯଦାତି କେଶରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦାତି ଆଗକୁ ନିର୍ବାଚନ, ତା ପୂର୍ବରୁ ଦଳ କନ୍ଦଳ, ଏବଂ ଇଏ ଅସନ୍ତୋଷର ନିଆଁ କୋଠି ନା କୋଠି ଇଏ ଗୋଟେ ବଡ଼ ପ୍ରଭାବ ପକାଇବ କି ଆଗକୁ ରାଜ୍ୟ ବିଜେପି ଉପରେ ନିର୍ବାଚନ ଉପରେ? ଦେଖନ୍ତୁ, ପ୍ରଭାବ ପକାଇବାର ସମ୍ଭାବନା ଯଥେଷ୍ଟ ଅଧିକ, ତାର କାରଣ ହେଉଛି ଆପଣ ଦେଖିଲେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରାର୍ଥୀ ହେଲା ପରେ ଖାରବେଳ ସ୍ୱାଇଁ ଖୋଲାଖୋଲି କହିଲେ ମୁଁ ସ୍ୱାଧୀନ ଲଢ଼ିବି। ଏଠି ଅପରାଜିତାଙ୍କ ବିରୁଦ୍ଧରେ ସବୁ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଲେ ବେଗୁନିଆ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସବୁଠି ଏକ ପ୍ରକାର ବିରୋଧର ସ୍ୱର ଦେଖାଯାଉଛି, ସମସ୍ତେ ବିରୋଧ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଦଳ ଯଦି ଠିକ୍ ଢଙ୍ଗରେ ମ୍ୟାନେଜ୍ ନ କରେ ତାହେଲେ ନିଶ୍ଚିତ ଭାବରେ ବିଦ୍ରୋହ ଆଗକୁ ଆଉ ଲମ୍ବିବ। ଏପର୍ଯ୍ୟନ୍ତ ବିଧାନସଭା ଟିକେଟ୍ ଘୋଷଣା ହୋଇନାହିଁ, ଅର୍ଥାତ୍ କେବଳ ଲୋକସଭା ଆସନର ଘୋଷଣା ହେଇଛି। ଯେତେବେଳେ ବିଧାନସଭା ପ୍ରାର୍ଥୀ ପାଇଁ ଘୋଷଣା ହବ ବିଜେପିର, ସେତେବେଳେ ଏଇ ବିଦ୍ରୋହର ସ୍ୱର ଆହୁରି ଅଧିକ ଶୁଣିବ। ତାର କାରଣ ହେଉଛି ଯେଉଁମାନେ ଆଶାୟୀ ଥିବେ ଏବଂ ଯେଉଁମାନେ ଦଳ ଦିଆ ନେତା ଆସିଛନ୍ତି ସେମାନଙ୍କୁ ଯଦି ଦଳ ଅଧିକ ପ୍ରଭାବ ବା ଅଧିକ ପ୍ରାଧାନ୍ୟ ଦିଏ ଟିକେଟ୍ ଦେବାରେ, ତାହେଲେ ଦଳରେ ଯେଉଁମାନେ ପୁରୁଣା ସଂଗଠନ ପୁରୁଣା କର୍ମୀ ଆଶାୟୀମାନେ ଅଛନ୍ତି ସେମାନେ ବିଦ୍ରୋହ କରିବା ସ୍ୱାଭାବିକ, ଏବଂ ଏ ବିଦ୍ରୋହ ନିଶ୍ଚିତ ଭାବରେ ଜଳଜଳ ହେଇ ଦେଖାଯାଉଛି। ଆଗକୁ ବିଦ୍ରୋହ ଆହୁରି ଇଜିଅର୍ ହବ ଯଦି ପ୍ରାର୍ଥୀତ୍ୱରେ କିଛି ଅସୁବିଧା ହୁଏ। ନିହାତି, ଯଦି ଆଉ ଗୋଟେ ବଡ଼ ଅଭିଯୋଗ ଆପଣ ଦେଖିଥିବେ କି ଏବେ ସୁଦ୍ଧା ଯେତେ ବି ବିଜେପିର ନେତା ଏବଂ କର୍ମୀ ଜଣଙ୍କ ପରେ ଜଣେ ଦଳ ଛାଡ଼ୁଛନ୍ତି, ସେମାନଙ୍କର ଗୋଟିଏ ଅଭିଯୋଗ ହେଲା ଦଳ ସହିତ ଆମେ ଜଡ଼ିତ ରହିଛୁ, ଦଳ ପାଇଁ ଅନେକ କାମ କରିଛୁ, ଲୋକଙ୍କ ସହିତ ମଧ୍ୟ ସିଧାସଳଖ ଜଡ଼ିତ ହୋଇ ରହିଛୁ, ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସେମାନେ କାମ କରୁଛନ୍ତି ସେ କ୍ଷେତ୍ରରେ ରାଜ୍ୟ ବିଜେପି ସେମାନଙ୍କୁ ଅଣଦେଖା କରୁଛି, ଯେଉଁଥିପାଇଁ ସେମାନେ ଦଳ ଛାଡ଼ୁଛନ୍ତି, ଆଉ ତାର ପୁଣି ଥରେ ପୁନରାବୃତ୍ତି ଦେଖିବାକୁ ମିଳୁଛି କି କାଳୁଚରଣଙ୍କ କ୍ଷେତ୍ରରେ?
ଦେଖନ୍ତୁ ବିଜେପି କହୁଛି ଯେ ଆମେ ନୀତି ଆଦର୍ଶ ସ୍ୱତନ୍ତ୍ର ବିଚାରଧାରା ଦଳ କ୍ୟାଡର ଭିତ୍ତିକ ଦଳ ଯଦି କ୍ୟାଡର ଭିତ୍ତିକ ଦଳ ତାହେଲେ କ୍ୟାଡରରେ ଯେଉଁମାନେ ଅଛନ୍ତି ଯେଉଁମାନେ ଦଳ ପାଇଁ ସଂଘର୍ଷ କରୁଛନ୍ତି ଦଳ ପାଇଁ ପରିଶ୍ରମ କରୁଛନ୍ତି ଦଳର ସଂଗଠନକୁ ବଢାଇବାରେ କାମରେ ଲାଗିଛନ୍ତି ସେମାନଙ୍କୁ ଯଦି ଦଳ ଉପେକ୍ଷା କରେ ତାହେଲେ ବିଭ୍ରତ ହବ ନିଶ୍ଚୟ ଯାହା କାଳୁଚରଣ ଖଣ୍ଡିଆଟା ଆଜି ତାର ଜଣଙ୍କ ଉଦାହରଣ ପାଇଛନ୍ତି ଆଗକୁ ଯେତେବେଳେ ବିଧାନସଭା କ୍ୟାଣ୍ଡିଡେଟ୍ ଘୋଷଣା ହବ ଆଶା କରାଯାଉଛି ଯେ ଆଜିକାଲି ଭିତରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ତାଲିକା ପ୍ରାର୍ଥୀ ତାଲିକା ଘୋଷଣା ହେଇପାରେ ସେ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ନିଶ୍ଚିତ ଭାବରେ ଯେଉଁମାନେ ଆଶାୟୀ ଥିବେ ଯଦି ଟିକେଟ୍ ନ ପାଆନ୍ତି ତାହେଲେ ବିଦ୍ରୋହ ଆହୁରି ତେଜିଆର ହବ ଏବଂ ଏ ଦଳ ଉପରେ ନିଶ୍ଚିତ ଭାବରେ ଗୋଟେ କୁପ୍ରଭାବ ପକାଇବ ଏଥିରେ କୌଣସି ସନ୍ଦେହ ନାହିଁ ସେମାନେ ଠିକ ଅଛି ଆମେ ଆଲୋଚନା ମଧ୍ୟ ଆଗକୁ କରିବା ଇଏ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଗୋଟେ ପ୍ରଶାନ୍ତ ଜଗଦେବକୁ ନେଇକି ତୁମ୍ବି ତୋଫାନ ଏବଂ ପ୍ରଶାନ୍ତ ଜଗଦେବ ମଧ୍ୟ କିଛି ପ୍ରତିକ୍ରିୟା ରଖୁଛନ୍ତି ମିଡ଼ିଆ ସାମ୍ନାରେ ଅନ୍ୟପଟେ ଯେଉଁମାନେ ବି କାଳୁଚରଣ ଖଣ୍ଡାୟତଙ୍କର ଯେଉଁମାନେ ବି ସମର୍ଥକ ରହିଛନ୍ତି ହଜାର ହଜାର ସମର୍ଥକ ରାଜ୍ୟ ବିଜେପି ଅଫିସରେ ହଙ୍ଗାମା କରୁଛନ୍ତି ସ୍ଥିତି ଅତ୍ୟନ୍ତ ଭୟାନକ କିନ୍ତୁ ଏବେ ଯାହା ସୂଚନା ମିଳୁଛି କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା ହେବା ପରେ ଆଶ୍ୱସ୍ତ ଲାଭ କରିଛନ୍ତି ସମସ୍ତେ ଅର୍ଥାତ୍ ତାଙ୍କ ନେତା କାଳୁଚରଣଙ୍କୁ ଟିକେଟ୍ ସୁନିଶ୍ଚିତ ମିଳିବ ଏ କଥାକୁ ନେଇ ସମସ୍ତେ ଆଶ୍ୱସ୍ତ ଲାଭ କରିଛନ୍ତି ନିଜେ କାଳୁଚରଣ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ କି ମନମୋହନ ସାମଲଙ୍କ ସହିତ ତାଙ୍କର ଏ ଆଲୋଚନା ସଫଳ ହୋଇଛି ଏବଂ ତାଙ୍କୁ ଆଶ୍ୱସ୍ତ ସେ କରିଛନ୍ତି କି ନିଶ୍ଚିତ ରୂପେ ଆଗକୁ ତାଙ୍କୁ ଟିକେଟ୍ ମିଳୁଛି କାରଣ ଦୀର୍ଘ ବର୍ଷ ହେଲା ସେ ଦଳ ପାଇଁ କାମ କରିଛନ୍ତି ଲୋକଙ୍କ ପାଇଁ କାମ କରିଛନ୍ତି ସିଧାସଳଖ ଗରିବଙ୍କ ସହିତ ମଧ୍ୟ ଅନେକ କାମ କରିଛନ୍ତି ଗରିବ ଲୋକଙ୍କ ପାଇଁ କିନ୍ତୁ ତାଙ୍କର ଏ ପରିଶ୍ରମ ବୃଥା ଯିବାକୁ ସେ ଦେବେ ନାହିଁ